ଗାଁରେ ସକାଳ ରାତି ପାହିଲା ସକାଳ ହେଲା କାଉରା ବିଲା କା ଗୁଣ୍ଡୁଚି ମୂଷା ନିଦରୁ ଉଠି ଡାକିଲା ଚିଁ ଚାଁ। ଗଙ୍ଗଶିଉଳି ପଡ଼ିଲା ଝରି ଗଛ ଡାଳରୁ ଧୀରେ, ନାଉରୀ ଭାଇ ଡାକ ଛାଡ଼ିଲା ନଈ ସେପାରି ଘରେ। ଆଈ ଡାକିଲା ଉଠରେ କୁନା ଉଛୁର ହେଲା ବେଳ, ଅଜା ଚାଲିଲେ ସକାଳେ ବୁଲି ଫିଟାଇ ଦେଇ ନଳ। ନଳରୁ ପାଣି ତଳକୁ ଗଡ଼ି ଦାଣ୍ଡ ସନା ହେଲା, ଆର ସାହିର ରଘୁମଳିକ ଗାଳି ଗୁଲଜ କଲା। ନଳରେ ଚାବି ପକାଇ ଆଇ ଦାଣ୍ଡ ଖରକି ଗଲା, ପଡ଼ୋଶୀ ଘର ଜଗୁ ଭାଇନା ଆସି ଅଳଗି ହେଲା। ବିଦେଶରୁ ସେ କାଲି ଫେରିଛି ଛୁଟିରେ ନିଜ ଗାଁ, ଖୁସିରେ ଆଇ କହିଲା ହସି ବୁଢ଼ାଟେ ହୋଇଥା। ପାଠଶାଳାକୁ ଚାଲିଲେ ପିଲା ବହି ବସ୍ତାନି ଧରି, ଗାଁଟି ଆମ ସୁନ୍ଦର ଭାରି ସରଗ ନୁହେଁ ସରି। ଗାଁଟି ଆମ ସୁନ୍ଦର ଭାରି ସରଗ ନୁହେଁ ସରି।